ପୁଣି ଗୁଳି ଫୁଟେଇବାରେ ଅଭିନୟ କଲେ ଗୋପାଳ ଦାସ। ନବଦାସକୁ କେମିତି କଲେ ହତ୍ୟା, ଡେମୋ ଦେଖାଇଲେ ଗୋପାଳ ଦାସ। କ୍ରାଇମ୍ ସ୍ପଟରେ ଗୋପାଳ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ ନବଦାସକୁ କେମିତି କଲେ ହତ୍ୟା, କେତେ ଦୂରରେ ଥିଲେ, ଫାୟାରିଂ କରିବା ପରେ କ'ଣ କଲେ। ଗାନ୍ଧୀ ଛକରେ ସିନ୍ ରିଆକ୍ଟେସନ୍ ବେଳେ ଆକ୍ସନ୍ ଦେଖାଇ ଟେକ୍ନିକ୍ ସୂଚନା ଦେଇଛି ଗୋପାଳ। କ୍ରାଇମ୍ ବ୍ରାଞ୍ଚ ପୋଲିସ ଉପସ୍ଥିତିରେ ଡେମୋ ଦେଖାଇଛି ଗୋପାଳ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକରେ ମନ୍ତ୍ରୀଙ୍କୁ ଗୁଳି କରିଥିଲା ଗୋପାଳ ଦାସ। ଗତ 29 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିଜ ଜିଲ୍ଲା ଝାରସୁଗୁଡ଼ା ଯାଇଥିଲେ। ସେଠାରେ ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ଏହାପରେ ସେ ବ୍ରଜରାଜନଗର ଅଭିମୁଖେ ଯାଉଥିଲେ। ତେବେ ଗାନ୍ଧୀ ଛକ ନିକଟରେ ତାଙ୍କୁ କେତେକ କର୍ମୀ ସ୍ୱାଗତ କରିଥିଲେ। ଅଭିବାଦନ ଗ୍ରହଣ ପାଇଁ ନବ ଦାସ ଗାଡ଼ିରୁ ଓହ୍ଲାଉଥିଲା ବେଳେ ଗୁଳିକାଣ୍ଡ ହୋଇଥିଲା। ସୁରକ୍ଷା ଦାୟିତ୍ୱରେ ଥିବା ଗାନ୍ଧୀ ଚେକ୍ ଫଣ୍ଡରୁ ପୂର୍ବତନ ଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳି କରିଥିଲେ। ଗୋପାଳଙ୍କ ରିଭଲଭର୍ରୁ ବାହାରିଥିବା ପ୍ରଥମ ଗୁଳିଟି ନବଙ୍କ ଛାତିରେ ବାଜିଥିଲା। ଗୁଳି ବାଜିବା ପରେ ନବ ଦାସ ଗାଡ଼ି ଭିତରେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ରାଜ୍ୟରେ ଯାହା ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ଖେଳାଇ ଦେଇଛି ହାଇ ପ୍ରୋଫାଇଲ୍ ମର୍ଡର୍ ମାମଲା। ପୁଲିସ ଏସ୍ଆଇ ଗୋପାଳ ଦାସ କାହିଁକି ଗୁଳି କରି ହତ୍ୟା କଲେ ନବ ଦାସଙ୍କୁ, ଏହାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା ବେଳେ ମାମଲାର ତଦନ୍ତ ପାଇଁ କ୍ରାଇମ୍ବ୍ରାଞ୍ଚ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ କ୍ରାଇମ୍ବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ କ୍ରାଇମ୍ବ୍ରାଞ୍ଚ ଏଡିଜି ଅରୁଣ ବୃଥାଙ୍କ ନେତୃତ୍ୱରେ ତିନୋଟି ଟିମ୍ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ଅଭିଯୁକ୍ତ ଗୋପାଳକୁ ଗିରଫ କରି ଜେରା କରିଛି। ମନ୍ତ୍ରୀଙ୍କ ହତ୍ୟାର 10 ଦିନ ବିତିଗଲାଣି, ହେଲେ କ୍ରାଇମ୍ବ୍ରାଞ୍ଚର କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିବାରୁ ବିଭିନ୍ନ ମହଲରେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି।